ଯିବା ଆଉ ଯା ଆମେ ମନ କଲେ ଚାଲି ଆଇଲି ଆଉ ଆଚ୍ଛା ଦେଖା ହେଇଗଲା ଆପଣଙ୍କ ସହିତ ଭଲ କଲ ଆସିଲ ଭଲ କଲ ଏମିତି ମଝିରେ ମଝିରେ ଆସୁ ଆରେ ଭଦ୍ର ଆଜ୍ଞା ଏଇଟା କଣ ରେ ଭେଟି ନୂଆ ଅଫିସର ପାଇଁ ଭେଟି ନୂଆ ଅଫିସରରେ ଆସିଛନ୍ତି ତାଙ୍କ ପାଇଁ ଭେଟି ବାବୁ ପଠେଇଛନ୍ତି ନୂଆ ଅଫିସର ମାନେ ଏଇ ନୂଆ ମ୍ୟାଡାମ ମୋ ପାଇଁ ତମର ପାଇଁ ମାସିକ ଫିକ୍ସ ହେଇଯାଇଛି ମାସ ମାସ ତମ ପାଖରେ ପହଞ୍ଚାଉଛି ତମ ପାଇଁ କଣ ତମେ ଯେତେବେଳେ ନୂଆ ଆସିଥିଲ ଏମିତି ଭେଟି ଦେଇଥିଲ ବୋଲି ସାର୍ କହୁଥିଲେ ଓହୋ ମୁଁ ତାହେଲେ ପୁରୁଣା ହେଇଗଲି ମୁଁ ପୁରା ହେଇଗଲ ଆଜିକାଲି ବାବୁ ତମର ପୁରୁଣା କଥାରେ କୁତାକୁ ଛାଡ଼ି ନୂଆ ପଛରେ ବଡ଼ ଆଶ୍ଚର୍ଯ୍ୟ ଲୋକଟା ତମେ ତମେ ପ୍ରାୟ ନିଜେ କହିଲ ଯୋଉ ଲେଡି ଅଫିସର ଆସିଛି ଭାରି ଟାଇଟ୍ ତାକୁ ଟିକେ ଢିଲା କରିବା ଦରକାର ଆମେ ଢିଲା କରିବାକୁ ଆରମ୍ଭ କଲୁ ତମେ ଉଚ୍ଛନ୍ନ ହଉଛ ଆଚ୍ଛା ଆଉ ଏଥିରେ କ'ଣ ଅଛି ମାଲ ଅଛି ମାଲ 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 ଆଉ ତମ ମାଲ କାହିଁ ବଢିଆ ଦେଖା ହଉଛି ଝାକା ଯାଉନ ବୁଲି ଆସିବ ନାଇଁ ଯିବା ଯିବା ବୁଲି ଆସିବା ଯିବା ଆରେ ମତ ଆଜ୍ଞା ये हरामजादी लेडी वो फेरो करी साला फेरो कर देला सा नीचे खाऊनी के कहा को खुआई दो अरे नीचे तो सोऊनी कहा को सुआई भी दो हैं सुआई भी दो नितो होने देला दिसे नितो होते ही देला लंगड़ा हबो उठ पे उठिबो बस करे बसिबो दरकार पड़े लंगड़ा हेबी बोली कोन भाबिची केड़े केड़े हाथी एठु गलेनी ये कोन सामान्य इंस्पेक्टर कोन देखे बाबू व्यस्त होंगी ए दुनिया जाक जहां पे पागल से चारिटा दिन से या भीतर अछि ढिला करते भी पूरा अब सब रेडी हां रेडी मतलब तो देखिबी हरामजादी लेडी इंस्पेक्टर जी तो काम तो लगी हां वो काम रे बोले उठी देखिबी हरामजादी जी पप्पा ठीक मु देला भीतर तो उठेबो ठीक अछि लगी जा जा केते ऑफिसर गले उठे लेडी इंस्पेक्टर आछि हमको छू देखो जे पुआ तो ढिला करते रे कोन भाई आज्ञा